ଆଚ୍ଛା, ଏ ଯେଉଁ ଭଉଣୀ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ କୋରାପୁଟ, ଦୀର୍ଘ 700 କିଲୋମିଟର, ସେ ଜଣେ ମହିଳା, ଭୟ ନାହିଁ, ତଥାପି ଆସିଛନ୍ତି ଜଣଙ୍କୁ ସାହାଯ୍ୟ କରିବା ପାଇଁ, କ'ଣ ପ୍ରେରଣା ଯୋଗେଇବ ଆପଣଙ୍କୁ? ଦେଖନ୍ତୁ, ମୁଁ ବୁଝିଲେ ସେସବୁ କିଛି କହିବେ, ସେ କହିଦେବେ ତାଙ୍କ ପ୍ରେରଣା କ'ଣ। ସିଏ ଜଣେ ମହିଳା ହେଇକି ଆଜିକାଲି ଯୁଗରେ ଭୟ ନାହିଁ, ଗୋଟେ ବାହାରକୁ ବାହାରି ପାରୁନାହିଁ, ସିଏ ବାହାରିକି ଆସିଛନ୍ତି ଦୀର୍ଘ 700 କିଲୋମିଟର ଅନ୍ଧାର ରାତି ସବୁ ଅତିକ୍ରମ କରିଛି। କ'ଣ ଆଗାମୀ ମହିଳାମାନେ ପ୍ରେରଣା ଯୋଗେଇବ, ହେଲା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେ। ଆଉ ଟୋଟାଲ ରାୟଗଡ଼ା କ'ଣ ସବୁ ଜିଲ୍ଲାରେ ଏଇଭଳି ନାରୀ ଯଦି ବାହାରିବେ, ପାଠପଢ଼ା ପିଲା ଯଦି ବାହାରିବେ, ଅସହାୟ ପିଲାଗୁଡ଼ା ଯଦି ବାହାରିବେ, ନିଶ୍ଚିନ୍ତ ଆମ ଓଡ଼ିଶାରେ ନାରୀ ଜାତିର ବହୁତ ଆଗେଇବ। କିନ୍ତୁ ବହୁତ ଧୈର୍ଯ୍ୟର ସହିତ ପିଲା ମଧ୍ୟ ବାହାରିବେ, ଏମିତି ଅଳ୍ପ ଅଳ୍ପ ବାହାରିଲେ ବାହାରିବେ। ଆଉ ଭଉଣୀ ମଧ୍ୟ ଆମକୁ କଥା ଦେଇଛନ୍ତି, ରାୟଗଡ଼ାରେ କିଛି ପିଲା ଯଦି ବାହାରିବେ ମୁଁ ନିଜେ ଆସିକି ଟ୍ରେନିଂ ଦେବି ତାଙ୍କୁ ଚଲାଇବା ପାଇଁ, ନିଜେ ଅଟୋ ଚଲାଇ ପାରିବେ, ବସ୍ କାର୍ ଭିତରେ ଚଲାଇ ପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମ ସଂଘ ତରଫରୁ, ତାଙ୍କୁ ଆମେ ସ୍ୱାଗତ କଲୁ କାଲି ଅଟୋ ସଂଘ। କ'ଣ ପ୍ରେରଣା କ'ଣ ଯୋଗେଇବ ସେ ମହିଳା ହେଇକି, ଅନ୍ୟ ମହିଳାମାନେ କ'ଣ ପ୍ରେରଣା ଯୋଗେଇବ? ଏଇଟା ଶିଖିବା କଥା, ଗୋଟେ ନାରୀ ଏତେ ଦୂର ଡ୍ରାଇଭ କରିକି ଆସିକି ଗୋଟେ ମାନେ ସୋସିଆଲ ସର୍ଭିସ ପାଇଁ ଆସିଛନ୍ତି, ସେ ନିଜ ସ୍ୱାସ୍ଥ୍ୟକୁ ମାନେ ତ୍ୟାଗ କରିକି ଆସିକି ଏତେ ଦୂରରେ ପହଞ୍ଚିଛନ୍ତି ଆମ କୋରାପୁଟ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ, ଏଇଟା ଦେଖିକି ବହୁତ ଜଣ ଶିଖିବା କଥା। ଆଉ ଆଗେଇଲେ ମଧ୍ୟ ଆମର ସପୋର୍ଟ ରହିବ, ଆମ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କର ସପୋର୍ଟ 100% ରହିବ। ଆପଣ କ'ଣ ଭାବୁଛନ୍ତି, କେତେ ଖୁସି ଏ କାମରେ? ବହୁତ ମାନେ 100 ଭାଗ ଖୁସି ଆମେ। ଆପଣଙ୍କ ଗଡ଼ରେ ସେ ସାମିଲ ହୋଇଛନ୍ତି, କେତେ ଖୁସି ଲାଗୁଛି? ବହୁତ ଆଗ୍ରହ ଲାଗୁଛି, ଭାଇମାନେ ଆମର ବହୁତ କୋପରେଟ୍ କଲେ, ଆହୁରି ରହିବା ପାଇଁ ତାଙ୍କୁ କହୁଥିଲେ, କିନ୍ତୁ ତାଙ୍କର ବହୁତ କାମ ଅଛି, ସେ ଯିବେ। ଆଚ୍ଛା, ଆଉ କ'ଣ କହିବେ ଆପଣଙ୍କ ୟୁନିୟନରେ ଆଙ୍କୁ ଉତ୍ସାହିତ ହୋଇ କିଛି ମହିଳା ଆସିବେ ଯୋଗଦେବେ? ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ, ଆମେ ମଧ୍ୟ ପ୍ରେରଣା କରିବୁ, କ୍ୟାମ୍ପ କରିବୁ, ଏଭଳି ପିଲାଙ୍କୁ ଆଣିକି ଶିକ୍ଷା ଦିଅ କର ବୋଲି କରିବୁ, ଆମ ସମସ୍ତ ତରଫରୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କୁ କ'ଣ କହିବେ, ସାହାଯ୍ୟର ହାତ ବତେଇଲେ? ସାହାଯ୍ୟର ହାତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନାଇଁ ନାଇଁ ନବୀନ ସରକାର ସାହାଯ୍ୟ କଲେ ନାହିଁ, ଶେଷରେ ସେ ନିଜ ଉଦ୍ୟମରେ ନିଜେ ଠିଆ ହେଲେ, ଅନ୍ୟମାନଙ୍କୁ ବି ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଛନ୍ତି, କ'ଣ କହିବେ ରାଜ୍ୟ ସରକାର? ଦେଖନ୍ତୁ, ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିଛି ଜାଗାରେ ପହଞ୍ଚି ପାରୁନି ତାଙ୍କର ଯେଉଁ ସାହାଯ୍ୟଟା, କିଛି ଲୋକଙ୍କୁ ପହଞ୍ଚି ପାରୁନି, ଯିଏ ପାଇବା କଥା ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ଆଜି ବହୁତ ଅସୁବିଧାରେ ଚାଲିଛି। କିନ୍ତୁ ଆସ୍ତେ ଆସ୍ତେ ସେସବୁ ପରିବର୍ତ୍ତନ ହେବ। ଏମିତି ଯଦି ଭଉଣୀ ଭଳି ପ୍ରତି ଜିଲ୍ଲାରେ 25, 30, 40, 50 ଲେଖା ଯଦି ବାହାରିବେ, ଆଉ କିଛି ଅସୁବିଧା ହେବନି, ନାରୀମାନଙ୍କ ପାଇଁ କିଛି ଅସୁବିଧା ହେବନି, ଯାତାୟତ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ସେସବୁ।